ଏହିପରି କିଛି ଦିନ ବିତିଗଲା। ଦିନେ ଗୋପାଳ ମା ଦକ୍ଷିଣେଶ୍ୱର ଆସିଥାନ୍ତି। ଠାକୁର ତାଙ୍କୁ ଦେଖି କହିଲେ, ତୁମେ ବର୍ତ୍ତମାନ ମଧ୍ୟ ଏତେ ଜପତପ କାହିଁ କରୁଛ? ତୁମର ତ ଖୁବ୍ ହୋଇଗଲାଣି, ମାନେ ଦିବ୍ୟ ଦର୍ଶନ ଆଦି। ଗୋପାଳ ମା କହିଲେ, ଜପ କରିବି ନାହିଁ? ମୋର କ'ଣ ସବୁ ହୋଇଯାଇଛି? ଠାକୁର କହିଲେ, ତୁମର ସବୁ ହୋଇଗଲାଣି। ଗୋପାଳ ମା କରୁଣା ଆଗ୍ରହରେ ପୁନଶ୍ଚ ପଚାରିଲେ, ସବୁ ହୋଇଛି? ଠାକୁର ଦୃଢ଼ ନିଶ୍ଚିତ କଣ୍ଠରେ ଉତ୍ତର ଦେଲେ, ହଁ, ସବୁ ହୋଇଗଲାଣି ତୁମର। ଗୋପାଳ ମା ଅଳି କଲା ଭଳି କହିଲେ, କୁହ ତ, କ'ଣ ସବୁ ହୋଇଛି? ଠାକୁର ଆଶ୍ୱାସନା ଦେଇ କହିଲେ, ହଁ, ତୁମରି ନିଜ ପାଇଁ ସବୁ ଜପତପ ଶେଷ ହୋଇଯାଇଛି। ତେବେ ନିଜ ଶରୀର ଦେଖାଇ ଏ ଶରୀରଟା ଭଲ ରହିବ ବୋଲି ଯଦି ଇଚ୍ଛା ହୁଏ ତାହେଲେ କରିପାର। ଗୋପାଳ ମା ଆବେଗପୂର୍ଣ୍ଣ କଣ୍ଠରେ କହି ଉଠିଲେ, ତେବେ ବର୍ତ୍ତମାନଠାରୁ ଯାହା କିଛି କରିବି ତୁମ ପାଇଁ ସବୁ କରିବି। ଶ୍ରୀରାମକୃଷ୍ଣଦେବଙ୍କଠାରେ ଇଷ୍ଟବୁଦ୍ଧି ଦୃଢ଼ ହେବା ପରଠାରୁ ତାଙ୍କର ଆଉ ସବୁ ସମୟରେ ଗୋପାଳ ମୂର୍ତ୍ତିର ଦର୍ଶନ ହେଉନଥିଲା। ତେବେ ଯେତେବେଳେ ତାଙ୍କୁ ଦେଖିବା ପାଇଁ ପ୍ରାଣ ବ୍ୟାକୁଳ ହୁଏ ସେତେବେଳେ ସେ ଗୋପାଳଙ୍କର ଭାବ ଦର୍ଶନ ପାଇପାରୁଥିଲେ। ସେ ସମୟରେ ଦିନ ଗୋପାଳ ମା ଓ ଶ୍ରୀ ନରେନ୍ଦ୍ରନାଥ ତଥା ସ୍ୱାମୀ ବିବେକାନନ୍ଦ ଉଭୟ ଦକ୍ଷିଣେଶ୍ୱରରେ ଉପସ୍ଥିତ ଥାନ୍ତି। ଦୁହିଁଙ୍କୁ ଏକାଠି ପାଇ ଠାକୁର ଦିନେ ଗୋଟିଏ ମଜା କଥା ଘଟାଇ ବସିଲେ। ଗୋପାଳ ଯେପରି ଭାବରେ ତାଙ୍କ ସହିତ ଲୀଳାବିଳାସ କରୁଥିଲେ ସେ ସମସ୍ତ କଥା ନରେନ୍ଦ୍ର ଅର୍ଥାତ୍ ବିବେକାନନ୍ଦଙ୍କ ଆଗରେ ବର୍ଣ୍ଣନା କରିବା ଲାଗି ସେ ଗୋପାଳ ମାଙ୍କୁ କହିଲେ। ଠାକୁରଙ୍କ ଆଦେଶ ପାଇ ଗୋପାଳ ମା ଅଶ୍ରୁ ବିଜଡ଼ିତ ଗଦ୍ଗଦ୍ ସ୍ୱରରେ ଗୋପାଳ ରୂପୀ ସେ ଭଗବାନଙ୍କ ସହିତ ତାଙ୍କର ଲୀଳାବିଳାସର କଥା ଆଦ୍ୟପ୍ରାନ୍ତ କହିଗଲେ। ନରେନ୍ଦ୍ରନାଥଙ୍କ ବାହାରେ କଠୋର ଜ୍ଞାନ ବିଚାରର ଆବରଣ ଥିଲେ ମଧ୍ୟ ତାଙ୍କ ଅନ୍ତର ଭକ୍ତି ଓ ପ୍ରେମରେ ପରିପୂର୍ଣ୍ଣ ଥିଲା। ସେ ବୃଦ୍ଧାଙ୍କର ଏପ୍ରକାର ଭାବ ଅବସ୍ଥା ଦର୍ଶନାଦିର କଥା ଶୁଣି ଅଶ୍ରୁ ସମ୍ବରଣ କରିପାରିଲେ ନାହିଁ। ଗୋପାଳ ମା ଦକ୍ଷିଣେଶ୍ୱର ଆସିଲେ ଠାକୁର ତାଙ୍କୁ ଖୁବ୍ ଭଲ ଜିନିଷ ଖୁଆନ୍ତି। ଦିନ ଗୋପାଳ ମା କହିଲେ, ଗୋପାଳ, ତୁମେ ମୋତେ ଏତେ ଖୁଆଇବାକୁ ଭଲ ପାଅ କାହିଁକି? ଶ୍ରୀରାମକୃଷ୍ଣ କହିଲେ, ତୁମେ ଯେ ମୋତେ ଆଗେ କେତେ ଖୁଆଇଛ। ଗୋପାଳ ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ କେବେ ଭଲା ଖୁଆଇଛି? ଶ୍ରୀରାମକୃଷ୍ଣ ଉତ୍ତର ଦେଲେ, ଜନ୍ମାନ୍ତରରେ ଅର୍ଥାତ୍ ପୂର୍ବଜନ୍ମରେ। ଠାକୁରଙ୍କର ଅଦର୍ଶନ ପରେ ଗୋପାଳ ମାଙ୍କର ଅଶାନ୍ତିର ଆଉ ସୀମା ରହିଲା ନାହିଁ। ସେଦିନଠାରୁ ସେ ବରାହନଗର ମଠକୁ ଠାକୁରଙ୍କର ସନ୍ନ୍ୟାସ ଭକ୍ତମାନଙ୍କ ନିକଟକୁ ଆସୁଥିଲେ ଏବଂ ଆସିଲା ମାତ୍ରେ ଶାନ୍ତି ଲାଭ କରୁଥିଲେ। ଗୋପାଳ ମାଙ୍କର ଅଦ୍ଭୁତ ଜୀବନୀ କଥା ଶୁଣି ଭଗିନୀ ନିବେଦିତା ଏତେ ମୋହିତ ହୋଇଯାଇଥିଲେ ଯେ 1904 ଖ୍ରୀଷ୍ଟାବ୍ଦରେ ଗୋପାଳ ମାଙ୍କୁ ଅସୁସ୍ଥ ଶରୀର ଓ ଚଳଶକ୍ତିବିହୀନ ଅବସ୍ଥାରେ ଯେତେବେଳେ ବାଗବଜାର ସ୍ଥିତ ବଳରାମ ବାବୁଙ୍କ ଘରକୁ ଅଣାଯାଇଥିଲା ସେତେବେଳେ ସେ ତାଙ୍କୁ ବାଗବଜାରରେ ନିଜ ଘରେ ନେଇ ରଖିବାର ଆଗ୍ରହ ପ୍ରକାଶ କରିଥିଲେ। ଗୋପାଳ ମା ସେଥିରେ ସମ୍ମତ ହୋଇ ନିବେଦିତାଙ୍କ ଭବନରେ ଯାଇ ରହିଥିଲେ। ଏହି ଭାବରେ ପ୍ରାୟ 2 ବର୍ଷ ଅତିବାହିତ କରି 1906 ମସିହା ଜୁଲାଇ 8 ତାରିଖରେ ଗୋପାଳ ମା ଗଙ୍ଗା କୂଳରେ ଅର୍ଦ୍ଧ ନିମଜ୍ଜିତ ଅବସ୍ଥାରେ ଶ୍ରୀ ଭଗବାନଙ୍କ ଅଭୟ ପଦରେ ମିଳିତ ହୋଇଥିଲେ। ଶ୍ରୀରାମକୃଷ୍ଣଙ୍କ ସାନ୍ନିଧ୍ୟରେ ବଙ୍କିମ ଶଶଧର ଈଶାନ 1884 ଖ୍ରୀଷ୍ଟାବ୍ଦର ଡିସେମ୍ବର 6 ତାରିଖ ଶନିବାର ଦିନ ଶ୍ରୀରାମକୃଷ୍ଣ ଶୋଭାବଜାରର ଭକ୍ତପ୍ରବର ଶ୍ରୀ ଅଧର ସେନଙ୍କ ଗୃହରେ ପଦାର୍ପଣ କରିଥାନ୍ତି। ଅଧର ଡେପୁଟି ମାଜିଷ୍ଟ୍ରେଟ, 29-30 ବର୍ଷ ବୟସ ହେବ। ଠାକୁରଙ୍କର ଆଗମନରେ ଅଧରଙ୍କର ଆନନ୍ଦର ସୀମା ନାହିଁ। ସେ ତାଙ୍କର କେତେକ ଡେପୁଟି ମାଜିଷ୍ଟ୍ରେଟ ବନ୍ଧୁଙ୍କୁ ନିମନ୍ତ୍ରଣ କରି ଆଣିଥାନ୍ତି। ଏମାନଙ୍କ ଭିତରେ ଉପସ୍ଥିତ ଥାନ୍ତି ସୁପ୍ରସିଦ୍ଧ ସାହିତ୍ୟିକ ଶ୍ରୀଯୁକ୍ତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସେ ମଧ୍ୟ ଥିଲେ ଜଣେ ଡେପୁଟି ମାଜିଷ୍ଟ୍ରେଟ। ଠାକୁରଙ୍କ ସାଙ୍ଗରେ ପରିଚୟ ହେବା ପରେ ଉଭୟଙ୍କ ମଧ୍ୟରେ ନାନା ବିଷୟରେ କଥାବାର୍ତ୍ତା ହେଲା। ଠାକୁର ବଙ୍କିମଚନ୍ଦ୍ରଙ୍କୁ ନାନାଦି ସଦୁ ଉପଦେଇ ଅବଶେଷରେ କର୍ମଯୋଗର ମର୍ମାର୍ଥ ବିଶ୍ଳେଷଣ କରି କହିଲେ, ସଂସାରୀ ବ୍ୟକ୍ତି ନିଷ୍କାମ ଭାବରେ ଯଦି କାହାକୁ ଦାନ କରନ୍ତି ସେ ନିଜର ଉପକାର ପାଇଁ ପର ଉପକାର ପାଇଁ ନୁହେଁ। ସର୍ବଭୂତରେ ଯେଉଁ ହରି ଅଛନ୍ତି ତାଙ୍କର ହିଁ ସେବା କରାଯାଏ। ହରି ସେବା କଲେ ହିଁ ନିଜର ଉପକାର ହୁଏ, ପର ଉପକାର ନୁହେଁ। ଏହି ସର୍ବଭୂତରେ ହରିଙ୍କ ସେବା କେବଳ ମଣିଷ ଭିତରେ ନୁହେଁ, ଜୀବଜନ୍ତୁଙ୍କ ଭିତରେ ମଧ୍ୟ ଯଦି କେହି ହରିଙ୍କ ସେବା କରେ ଏବଂ ସେ ଯଦି ତା ବଦଳରେ ମାନ ନ ଚାହେଁ, ଯଶ ନ ଚାହେଁ, ମରିବା ପରେ ସ୍ୱର୍ଗ ନ ଚାହେଁ, ଯେଉଁମାନଙ୍କର ସେବା କରୁଛି ସେମାନଙ୍କ ପାଖରୁ ପ୍ରତ୍ୟୁପକାର ନ ଚାହେଁ, ଏପରି ଭାବରେ ଯଦି ସେ ସେବା କରେ ତାହେଲେ ତାର ଯଥାର୍ଥ ନିଷ୍କାମ କର୍ମ ବା ଅନାସକ୍ତ କର୍ମ କରାହେଲା। ଏ ଭାବରେ ନିଷ୍କାମ କର୍ମ କଲେ ତାର ନିଜର କଲ୍ୟାଣ ହୁଏ। ଏହାରି ନାମ କର୍ମଯୋଗ। ଏହି କର୍ମଯୋଗ ହିଁ ଈଶ୍ୱର ଲାଭର ଗୋଟିଏ ପଥ। ସେଥିପାଇଁ କହୁଛି ଯେ ଅନାସକ୍ତ ହୋଇ ଏଭଳି କର୍ମ କରେ, ଦୟା ଦାନ କରେ, ସେ ନିଜର ହିଁ ମଙ୍ଗଳ କରେ। ବାପା ମାଙ୍କ ଭିତରେ ଯେଉଁ ସ୍ନେହ ଦେଖୁଛ ତାହା ମଧ୍ୟ ସେ ଭଗବାନଙ୍କର। ଜୀବର ରକ୍ଷା ଲାଗି ତାହା ଆମକୁ ଦିଆଯାଇଛି। ଦୟାଳୁ ଭିତରେ ଯେଉଁ ଦୟା ଦେଖୁଛ ଏ ତାଙ୍କର ହିଁ ଦୟା। ନିଃସ୍ୱାର୍ଥ ଜୀବନ ରକ୍ଷା ଲାଗି ତାହା ଆମକୁ ଦିଆଯାଇଛି। ତୁମେ ଦୟା କର ବା ନ କର, ସେ କୌଣସି ନା କୌଣସି ସୂତ୍ରରେ ତାଙ୍କର କାର୍ଯ୍ୟ କରିବେ। ତାଙ୍କର କାର୍ଯ୍ୟ ଅଟକିଯିବ ନାହିଁ। ତେଣୁ ଜୀବର କର୍ତ୍ତବ୍ୟ କ'ଣ? ତାଙ୍କର ଶରଣାଗତ ହେବା ଏବଂ ତାଙ୍କୁ ଯେପରି ପାଇହେବ, ଦର୍ଶନ କରିହେବ ସେଥି ନିମିତ୍ତ ବ୍ୟାକୁଳ ହୋଇ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆହୁରି କିଛି ସମୟ ଏହି ପ୍ରକାର
ଧର୍ମ ପ୍ରସଙ୍ଗ ଭଙ୍ଗ ପ୍ରସଙ୍ଗ ପରେ ବଙ୍କିମଚନ୍ଦ୍ର ବିଦାୟ ଗ୍ରହଣ କଲେ। କିଛିଦିନ ପରେ ଶ୍ରୀଯୁକ୍ତ ଗିରିଶ ଓ ମାଷ୍ଟରଙ୍କୁ ଶ୍ରୀରାମକୃଷ୍ଣ ବଙ୍କିମଚନ୍ଦ୍ରଙ୍କର ସାନକିଭାଙ୍ଗର ବସାଘରକୁ ପଠାଇଥିଲେ। ସେମାନଙ୍କ ସହିତ ଶ୍ରୀରାମକୃଷ୍ଣଙ୍କ ସମ୍ବନ୍ଧରେ ବହୁ ଆଲୋଚନା ହୋଇଥିଲା। ଆଉ ଥରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ଲାଗି ବଙ୍କିମଚନ୍ଦ୍ର ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆଉ ଠାକୁରଙ୍କ ପାଖକୁ ଆସିପାରି ନଥିଲେ। ଅନ୍ତଃପର ଡିସେମ୍ବର 27 ତାରିଖ ଶନିବାର ଦିନ ଠାକୁର ପଞ୍ଚବଟୀ ମୂଳରେ ଦକ୍ଷିଣେଶ୍ୱରରେ ଭକ୍ତମାନଙ୍କ ସଙ୍ଗେ ବଙ୍କିମଚନ୍ଦ୍ରଙ୍କ ପ୍ରଣୀତ ଦେବୀ ଚୌଧୁରାଣୀର କେତେକ ଅଂଶ ପାଠ ଶୁଣିଥିଲେ ଓ ଗୀତୋକ୍ତ ନିଷ୍କାମ କର୍ମ ବିଷୟରେ ଅନେକ କଥା କହିଥିଲେ। ସେତେବେଳେ ନବବିଧାନ ବ୍ରାହ୍ମ ସମାଜ ଠାକୁରଙ୍କ ସଙ୍ଗଲାଭ ଦ୍ୱାରା ତାଙ୍କ ଭାବରେ ବିଶେଷ ଅନୁପ୍ରାଣିତ ହୋଇଥିଲା। ସେହି ସମୟରେ ହିଁ ପଣ୍ଡିତ ଶଶଧର ହିନ୍ଦୁ ଧର୍ମର ବ୍ୟାଖ୍ୟା କରିବା ଲାଗି କଲିକତା ଆଗମନ କରିଥିଲେ। ସର୍ବତ୍ର ସେତେବେଳେ ଗୋଟିଏ ଆଲୋଚନା, ଶଶଧର ପଣ୍ଡିତଙ୍କର ଧର୍ମ ବ୍ୟାଖ୍ୟା। ଠାକୁର ମଧ୍ୟ ପଣ୍ଡିତଙ୍କୁ ଦେଖିବାର ଇଚ୍ଛା ଭକ୍ତଗଣଙ୍କ ନିକଟରେ ପ୍ରକାଶ କଲେ। 1885 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ଉପଲକ୍ଷେ ଠାକୁର ଯେଉଁଦିନ ଠନଠନିଆରେ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଘରେ ନିମନ୍ତ୍ରଣ ରକ୍ଷା ଲାଗି ଗଲେ, ସେଦିନ ଅପରାହ୍ନରେ ସେ ସେଠାରୁ କଲେଜ ଷ୍ଟ୍ରିଟ୍ସ୍ଥିତ ବାସଭବନରେ ପଣ୍ଡିତ ଶଶଧରଙ୍କୁ ଦେଖିବାକୁ ଯାଇଥିଲେ। ଏହାର କେତେଦିନ ପରେ ପୁଣି ପଣ୍ଡିତ ଶଶଧର ଆଲମବାଜାର ବା ଉତ୍ତର ବରାହନଗରର ଏକ ସ୍ଥାନରେ ଧର୍ମ ସମ୍ବନ୍ଧୀୟ ବକ୍ତୃତା ଦେବାକୁ ଆସି ସେଠାରୁ ଠାକୁରଙ୍କୁ ଦର୍ଶନ କରିବା ଲାଗି ଦକ୍ଷିଣେଶ୍ୱର କାଳୀବାଡ଼ିକୁ ଆସିଥିଲେ। ପଣ୍ଡିତ ଶଶଧରଙ୍କୁ ଦେଖୁ ଦେଖୁ ଠାକୁରଙ୍କର ଅର୍ଦ୍ଧବାହ୍ୟ ଦଶା ଭଳି ଅବସ୍ଥା ହେଲା। ସେ ପଣ୍ଡିତଙ୍କୁ ସମ୍ବୋଧନ କରି କହିଲେ, ଆହେ ତୁମେ ପଣ୍ଡିତ, ତୁମେ କିଛି କୁହ। ଶଶଧର କହିଲେ, ମହାଶୟ, ଦର୍ଶନଶାସ୍ତ୍ର ପଢ଼ି ମୋର ହୃଦୟ ଶୁଷ୍କ ହୋଇଯାଇଛି। ତେଣୁ ଆପଣଙ୍କ ନିକଟରୁ ଆସିଛି ଭକ୍ତି ରସ ପାନ କରିବା ପାଇଁ। ତେଣୁ ମୁଁ ଶୁଣେ, ଆପଣ କିଛି କୁହନ୍ତୁ। ଠାକୁର କହିଲେ, ମୁଁ ଆଉ କ'ଣ କହିବି? ସଚ୍ଚିଦାନନ୍ଦ ଯେ କି ପଦାର୍ଥ ତାହା କେହି କହିପାରିବେ ନାହିଁ। ତେଣୁ ସେ ପ୍ରଥମେ ହେଲେ ଅର୍ଦ୍ଧନାରୀଶ୍ୱର। କାହିଁକି ନା ପୁରୁଷ ନା ପ୍ରକୃତି, ଦୁଇଟି ନୁହେଁ, ଗୋଟିଏ। ଆଉ ମୁଁ ଏକା, ସେଇ ଉଭୟ, ଏଇ କଥା ଦେଖାଇବା ପାଇଁ। ତାପରେ ସେଥିରୁ ଆଉ ଗୋଟିଏ ଥାକ ତଳକୁ ଆସି ଅଲଗା ଅଲଗା ପୁରୁଷ, ଅଲଗା ଅଲଗା ପ୍ରକୃତି ହେଲେ। ସଚ୍ଚିଦାନନ୍ଦରେ ମନ ଯେତେଦିନ ଲୀନ ନ ହୋଇଛି, ସେତେଦିନ ତାଙ୍କୁ ଡାକିବା ଓ ସଂସାର କାର୍ଯ୍ୟ କରିବା ଦୁଇଟି ହିଁ ରହିବ। ତାପରେ ଯେତେବେଳେ ମନ ଲୀନ ହୋଇଗଲେ ଆଉ କୌଣସି କାର୍ଯ୍ୟ କରିବାର ପ୍ରୟୋଜନ ରହେ ନାହିଁ। ଏ କଥା କହୁ କହୁ ଠାକୁର ଭାବାବେଶରେ ନିର୍ବାକ ନିଷ୍ପନ୍ଦ ହୋଇଗଲେ। ଭାବାବସାନରେ ପୁଣି ଶଶଧରଙ୍କୁ ସମ୍ବୋଧନ କରି କହିଲେ, ଆହେ ପଣ୍ଡିତେ, ତୁମକୁ ଦେଖିଲି, ତୁମେ ବେଶ୍ ଲୋକ। ଗୃହିଣୀ ଯେତେବେଳେ ରାନ୍ଧି ବାଢ଼ି ସମସ୍ତଙ୍କୁ ଖୁଆଇ ପିଆଇ ଗାମୁଛାଟିକୁ କାନ୍ଧରେ ପକାଇ ପୋଖରୀ ଘାଟକୁ ଗାଧୋଇବାକୁ ଓ ଲୁଗା କାଚିବାକୁ ଯାଏ, ସେତେବେଳେ ସେ ଆଉ ହାଣ୍ଡିଶାଳକୁ ଫେରେ ନାହିଁ। ତୁମେ ସେହିପରି ସମସ୍ତଙ୍କୁ ତାଙ୍କ କଥା କହି ବୋଲି ସାରି ଯେ ଯିବ, ଆଉ ଫେରିବ ନାହିଁ। ପଣ୍ଡିତ ଶଶଧର ଠାକୁରଙ୍କ ମୁଖରୁ ଏକଥା ଶୁଣି କହିଲେ, ସେ ଆପଣଙ୍କର ଅନୁଗ୍ରହ। କହିସାରି ସେ ଠାକୁରଙ୍କ ପାଦଧୂଳି ବାରମ୍ବାର ଗ୍ରହଣ କରିବାକୁ ଲାଗିଲେ ଓ ତାଙ୍କଠୁ ଏସବୁ କଥା ଶୁଣି ସ୍ତମ୍ଭିତ ଓ ଆର୍ଦ୍ର ହୃଦୟରେ ଭଗବତ ବସ୍ତୁ ଜୀବନରେ ଲାଭ ହେଲା ନାହିଁ ବୋଲି ଭାବି ଅଶ୍ରୁ ବିସର୍ଜନ କରିବାକୁ ଲାଗିଲେ। ତାପରେ ବାହୁଡ଼ା ରଥ ଦିନ ଠାକୁର ଯେତେବେଳେ ବାଗବଜାରରେ ବଳରାମ ବାବୁଙ୍କ ଘରକୁ ଆସିଥିଲେ, ସେତେବେଳେ ପଣ୍ଡିତ ଶଶଧର ମଧ୍ୟ ଠାକୁରଙ୍କ ଦର୍ଶନ କରିବା ଲାଗି ବଳରାମ ବାବୁଙ୍କ ଘରକୁ ସ୍ୱୟଂ ଆସିଥିଲେ ଏବଂ ସଜଳ ନୟନରେ କରଜୋଡ଼ ହୋଇ ଠାକୁରଙ୍କୁ ପୁନରାୟ ନିବେଦନ କଲେ, ଦର୍ଶନ ଚର୍ଚ୍ଚା କରି ମୋର ହୃଦୟ ଶୁଷ୍କ ହୋଇଯାଇଛି, ମୋତେ ଏକ ବିନ୍ଦୁ ଭକ୍ତି ଦାନ କରନ୍ତୁ। ଠାକୁର ମଧ୍ୟ ଭାବାବିଷ୍ଟ ହୋଇ ସେଦିନ ପଣ୍ଡିତଙ୍କର ହୃଦୟ ସ୍ପର୍ଶ କରିଥିଲେ। ଠାକୁରଙ୍କର ଜ୍ୱଳନ୍ତ ଶକ୍ତିପୂର୍ଣ୍ଣ ମହାବାକ୍ୟ ଫଳରେ ଯେ ପଣ୍ଡିତଜୀ କିଛି କାଳ ପରେ ପ୍ରଚାର କାର୍ଯ୍ୟ ଛାଡ଼ି କାମାକ୍ଷୀ ପୀଠକୁ ତପସ୍ୟା ଲାଗି ଗମନ କଲେ, ଏହା ଆଉ କହିବାକୁ ହେବ ନାହିଁ। ଜୀପକ ଈଶାନ ନାମକ ଜଣକ ଭଦ୍ର ବ୍ୟକ୍ତି ଠାକୁରଙ୍କର ବିଶେଷ ପ୍ରିୟ ଓ ଅନୁଗ୍ରହ ଭକ୍ତ ଥିଲେ। ସନ୍ଧ୍ୟା ଜପ ଶେଷ କରିସାରି ଈଶାନ ଯେତେବେଳେ ଠାକୁରଙ୍କ ଶ୍ରୀଚରଣରେ ସେଦିନ ସନ୍ଧ୍ୟାବେଳେ ପ୍ରଣାମ କରିବାକୁ ଆସିଲେ, ସେତେବେଳେ ଠାକୁର ଭାବାବିଷ୍ଟ ହୋଇ ତାଙ୍କର ଶ୍ରୀଚରଣ ଈଶାନଙ୍କ ମସ୍ତକ ଉପରେ ସ୍ଥାପନ କଲେ। ପରେ ବାହ୍ୟଦଶା ପ୍ରାପ୍ତ ହୋଇ ବଡ଼ ପାଟିରେ ଈଶାନଙ୍କୁ କହିବାକୁ ଲାଗିଲେ, ଆରେ ବ୍ରାହ୍ମଣ, ବୁଡ଼ିଯା, ଅର୍ଥାତ୍ କେବଳ ଉପରେ ଭାସିଲା ଭଳି ଜପ ନ କରି ସେ ଭଗବାନଙ୍କ ନାମରେ ତନ୍ମୟ ହୋଇଯା। ଠାକୁର ଈଶାନଙ୍କ ଘରକୁ ମଝିରେ ମଝିରେ ଶୁଭାଗମନ କରନ୍ତି ଏବଂ ଈଶାନ ମଧ୍ୟ କଲିକତାରେ ଥିଲେ ପ୍ରାୟ ଦକ୍ଷିଣେଶ୍ୱରକୁ ଆସନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ତାହା ନ ହେଲେ ପବିତ୍ର ଦେବସ୍ନାନ ଓ ତୀର୍ଥାଦି ଦର୍ଶନରେ ଯାଇ ତପସ୍ୟାର ସମୟ କଟାନ୍ତି। ଶ୍ରୀଯୁକ୍ତ ଈଶାନଙ୍କ ସଦୃଶ ଦୟାଳୁ, ଦାନଶୀଳ ଓ ଭଗବତୀ ବିଶ୍ୱାସୀ ଭକ୍ତ ସଂସାରରେ ଖୁବ୍ ବିରଳ। ଈଶାନଙ୍କର ଦୟାର ବିଷୟ ଉଲ୍ଲେଖ କରି ସ୍ୱାମୀ ବିବେକାନନ୍ଦ ଦିନେ ଗୁରୁଭାଇଙ୍କୁ କହିଥିଲେ ଯେ ତାଙ୍କର ଦାନ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କଠାରୁ କୌଣସି ଗୁଣରେ କମ୍ ନଥିଲା। ପୂର୍ବୋକ୍ତ ଦିନ ମନୁଷ୍ୟ ଭକ୍ତଗଣଙ୍କ ବ୍ୟତୀତ ଯେଉଁ ସବୁ ଭକ୍ତିବତୀ ନାରୀ ଏ ସମୟରେ ଦକ୍ଷିଣେଶ୍ୱର ଆସି ଠାକୁରଙ୍କର ଦର୍ଶନ ଓ କୃପା ଲାଭ କରି ଧନ୍ୟ ହୋଇଥିଲେ, ସେମାନଙ୍କ ମଧ୍ୟରେ ଗୋପାଳ ମା ଅର୍ଥାତ୍ ଶ୍ରୀମତୀ ଅଘରମଣି ଦେବୀ, ଯୋଗିନ ମା ଅର୍ଥାତ୍ ଶ୍ରୀମତୀ ଯୋଗିନ ମୋହିନୀ ବିଶ୍ୱାସ, ଗୋଲାପ ମା ଅର୍ଥାତ୍ ଶ୍ରୀମତୀ ଗୋଲାପ ସୁନ୍ଦରୀ ଦେବୀ, ଗୌରୀ ମା ଅର୍ଥାତ୍ ମୃଣାଳିନୀ ଦେବୀ, ଲକ୍ଷ୍ମୀ ଦିଦି ଅର୍ଥାତ୍ ଶ୍ରୀ ଲକ୍ଷ୍ମୀମଣି ଦେବୀ ପ୍ରଭୃତିଙ୍କ ନାମ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ଦିବ୍ୟ ଭାବମୁଖରେ ଅବସ୍ଥିତ ଠାକୁର ବିଶିଷ୍ଟ ସାଧକ ଭକ୍ତଙ୍କ ସହିତ କିଭଳି ଲୀଳା କରିଯାଇଛନ୍ତି, ତାହାର ଅନ୍ୟତମ ଦୃଷ୍ଟାନ୍ତ ସ୍ୱରୂପ ଆମେ ଗୋପାଳ ମାଙ୍କର ଅଦ୍ଭୁତ ଦର୍ଶନାଦିର କଥା ପାଠକମାନଙ୍କୁ ଆଗରୁ କହିସାରିଛୁ।
ପଟ୍ଟନାୟକର ଗୋବିନ୍ଦ ଚନ୍ଦ୍ର ଦତ୍ତ କଲିକତାର ଏକ ବିଖ୍ୟାତ ସୌଦାଗରୀ ଅଫିସର ମୁଚନ୍ଦି ଥିଲେ। କାମାରହାଟିର ଗଙ୍ଗା କୂଳରେ ତାଙ୍କର ଯେଉଁ ଠାକୁର ବାଡ଼ି ଉଦ୍ୟାନ ଥିଲା, ଗୋବିନ୍ଦବାବୁଙ୍କ ତିରୋଧାନ ପରେ ତାଙ୍କର ବିଧବା ପତ୍ନୀ ଉକ୍ତ କାଳୀବାଡ଼ିରେ ଶ୍ରୀବିଗ୍ରହଙ୍କ ସେବା, ଜପ, ଧ୍ୟାନ ଇତ୍ୟାଦିରେ ସମୟ ଅତିବାହିତ କରୁଥିଲେ। କାମାରହାଟିରେ ଠାକୁରବାଡ଼ିର ଅତି ନିକଟରେ ଗୋବିନ୍ଦବାବୁଙ୍କ ପୁରୋହିତମାନେ ରହୁଥିଲେ। ପୁରୋହିତ ନୀଳମାଧବ ବନ୍ଦ୍ୟୋପାଧ୍ୟାୟ ମହାଶୟ ସେ କାଳରେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ। ଗୋପାଳଙ୍କ ମା ଏହି ପୁରୋହିତଙ୍କ ଭଗ୍ନୀ। ତାଙ୍କର ପୂର୍ବ ନାମ ଅଘୋରମଣି ଦେବୀ। ପାନହାଟିର ମହୋତ୍ସବ ବଳରାମଙ୍କ ମନ୍ଦିରରେ। 1885 ମସିହାର କଥା। ସେ ବର୍ଷ ଗ୍ରୀଷ୍ମକାଳରେ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଲା। ଏହି ଗରମରେ ଠାକୁର କଷ୍ଟ ପାଇବାରୁ ଦେଖି କେତେକ ଭକ୍ତ ତାଙ୍କୁ ବରଫ ବ୍ୟବହାର କରିବାକୁ ଅନୁରୋଧ କଲେ। ବରଫ ଆସିଲା। ସର୍ବତ୍ର ବରଫ ପକାଇ ପାନ କରି ଠାକୁର ଛୋଟ ପିଲା ଭଳି ଖୁବ୍ ଆନନ୍ଦ ଅନୁଭବ କଲେ। କିନ୍ତୁ ମାସେ 2 ମାସ ପରେ ଏଭଳି ବରଫ ବ୍ୟବହାର କରିବା ଫଳରେ ତାଙ୍କର ଗଳାରେ ବେଦନା ଆରମ୍ଭ ହେଲା। ଥଣ୍ଡା ଲାଗି ତାଙ୍କର କଣ୍ଠ ଓ ତାଳୁ ବେଶ୍ ଈଷତ୍ ଫୁଲିଛି ବୋଲି ଭାବି ପ୍ରଥମେ ସାମାନ୍ୟ ପ୍ରଲେପର ବ୍ୟବସ୍ଥା ହେଲା। କିନ୍ତୁ ବେଶ୍ କିଛି ଦିନ ଧରି ଔଷଧ ପ୍ରୟୋଗରେ ମଧ୍ୟ କିଛି ଫଳ ମିଳିଲା ନାହିଁ। ଏହା ଦେଖି ଜଣେ ଭକ୍ତ ବହୁବଜାରର ଡାକ୍ତର ରାଖାଲ ବାବୁଙ୍କୁ ଡାକି ଆଣିଲେ। ତାଙ୍କର ଏ ପ୍ରକାର ରୋଗ ଭଲ କରିବାର ଦକ୍ଷତା ଥିଲା। ଡାକ୍ତର ରୋଗ ନିର୍ଣ୍ଣୟ କରି ଗଳା ଭିତରେ ଓ ବାହାରେ ଲଗାଇବା ପାଇଁ ଔଷଧ ମାଲିସର ବନ୍ଦୋବସ୍ତ କରିଦେଲେ ଏବଂ ଠାକୁର ଯେପରି କିଛି ଦିନ ପାଇଁ କଥା ନ କହନ୍ତି ଓ ବାରମ୍ବାର ସମାଧିସ୍ଥ ନ ହୁଅନ୍ତି, ସେ ବିଷୟରେ ସମସ୍ତଙ୍କୁ ଯଥାସମ୍ଭବ ଲକ୍ଷ୍ୟ ରଖିବାକୁ ତାଗିଦ କରି ଗଲେ। କ୍ରମେ ଜ୍ୟେଷ୍ଠ ମାସର ଶୁକ୍ଳ ତ୍ରୟୋଦଶୀ ଆସିଲା। କଲିକତାର କେତେକ ମାଇଲ ଉତ୍ତରକୁ ଗଙ୍ଗା ତୀରବର୍ତ୍ତୀ ପାନିହାଟି ଗ୍ରାମରେ ପ୍ରତିବର୍ଷ ଏହି ଦିନ ବୈଷ୍ଣବ ସମ୍ପ୍ରଦାୟର ଗୋଟିଏ ବିଶେଷ ମେଳା ଅନୁଷ୍ଠିତ ହୁଏ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରି ଯେତେବେଳେ ନୀଳାଚଳରେ ବାସ କଲେ, ସେତେବେଳେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁପାଦ ବୈଷ୍ଣବ ଧର୍ମ ପ୍ରଚାରର ଦାୟିତ୍ୱ ବହନ କରି ଗଙ୍ଗା ତୀରବର୍ତ୍ତୀ ଖଡ଼ଦହ ଗ୍ରାମକୁ ପ୍ରଧାନ କେନ୍ଦ୍ର କରି ବଙ୍ଗଳାର ନାନା ସ୍ଥାନରେ ପରିଭ୍ରମଣ କରିବାକୁ ଲାଗିଲେ। ସାଙ୍ଗପାଙ୍ଗ ପରିବୃତ ଶ୍ରୀ ନିତ୍ୟାନନ୍ଦ ଏକ ସମୟରେ ପାନିହାଟି ଗ୍ରାମରେ ଅବସ୍ଥାନ କରିବା ବେଳେ ଭକ୍ତପ୍ରବର ରଘୁନାଥ ଦାସ ଗୋସ୍ୱାମୀ ଚୂଡ଼ା, ଦଧି, ଦୁଧ, ଶର୍କରା, କଦଳୀ ପ୍ରଭୃତି ଦେବତାମାନଙ୍କୁ ନିବେଦନ କରି ଭକ୍ତମଣ୍ଡଳୀ ସହ ତାଙ୍କୁ ଓ ସମାଗତ ଶତ ଶତ ଭକ୍ତଙ୍କୁ ସେଦିନ ଭାଗୀରଥୀ ତୀରରେ ଭୂରି ଭୂରି ଭୋଜନ ଦେଇ ତୃପ୍ତ କରାଇଥିଲେ। ନିତ୍ୟାନନ୍ଦ ପ୍ରଭୁପାଦଙ୍କ ଆଦେଶରେ ଅନତି କାଳ ପରେ ସେ ଚିରକାଳ ପାଇଁ ସଂସାର ତ୍ୟାଗ କରି ନୀଳାଚଳକୁ ଗମନ କଲେ। ବୈଷ୍ଣବ ଭକ୍ତଗଣ ତାଙ୍କର କଥା ସ୍ମରଣ ରଖି ତଦବେତି ପ୍ରତିବର୍ଷ ଏହି ଦିନ ପାନିହାଟି ଗ୍ରାମରେ ଗଙ୍ଗା କୂଳରେ ସମବେତ ହୋଇ ତାଙ୍କ ସଦୃଶ ଭଗବତ୍ ପ୍ରସନ୍ନାନ୍ୱିତ ଶ୍ରୀ ଗୌରାଙ୍ଗ ଓ ନିତ୍ୟାନନ୍ଦ ପ୍ରଭୁପାଦଙ୍କ ଉଦ୍ଦେଶ୍ୟରେ ଏଭଳି ଉତ୍ସବ ସମ୍ପାଦନ କରିଥାନ୍ତି। କାଳକ୍ରମେ ଏହା ପାନିହାଟିର ଚୂଡ଼ା ମହୋତ୍ସବ ନାମରେ ଭକ୍ତ ସମାଜରେ ବିଖ୍ୟାତ ହୋଇଥିଲା। ଠାକୁର ଏହା ପୂର୍ବରୁ ପାନିହାଟିର ମହୋତ୍ସବରେ ଅନେକ ଥର ଯୋଗଦାନ କରିଥିଲେ, କିନ୍ତୁ ତାଙ୍କର ଇଂରେଜ ଶିକ୍ଷିତ ଭକ୍ତମାନଙ୍କ ଆଗମନ ପରଠାରୁ ନାନା କାରଣବଶତଃ ସେ କେତେ ବର୍ଷ ପାଇଁ ଏଠାରେ ଯୋଗ ଦେଇପାରି ନଥିଲେ। ଠାକୁର ଏହି ବର୍ଷ ଏହି ଉତ୍ସବକୁ ଯିବା ଲାଗି ଇଚ୍ଛା ପ୍ରକାଶ କଲେ। ତାହା ଶୁଣି ରାମଚନ୍ଦ୍ର ପ୍ରମୁଖ ପ୍ରାୟ 25 ଜଣ ଭକ୍ତ 2ଟି ନୌକା ଭଡ଼ା କରି ସକାଳ 9ଟା ଭିତରେ ଆସି ଦକ୍ଷିଣେଶ୍ୱରରେ ପହଞ୍ଚିଲେ। 10ଟା ଭିତରେ ସମସ୍ତେ ଭୋଜନ ଶେଷ କରି ଯିବା ଲାଗି ପ୍ରସ୍ତୁତ ହୋଇଗଲେ। ବୁଦ୍ଧିମତୀ ଶ୍ରୀ ମାତା ଠାକୁରାଣୀ କିନ୍ତୁ ନାନା ଦିଗରୁ ଚିନ୍ତା କରି ଯିବାର ସଂକଳ୍ପ ତ୍ୟାଗ କଲେ। ପ୍ରାୟ 2 ବେଳକୁ ସମସ୍ତେ ପାନିହାଟିରେ ପହଞ୍ଚିଲେ। ନୌକାରୁ ଓହ୍ଲାଇ ଠାକୁର ଭକ୍ତଙ୍କ ସହିତ ସିଧା ଯାଇ ମଣିସାରୀଙ୍କ ଘରେ ପହଞ୍ଚିଲେ। ତାଙ୍କୁ ଦେଖିବା ମାତ୍ରେ ଘରର ସମସ୍ତେ ପ୍ରଣାମ କରି ବୈଠକଖାନାକୁ ନେଇଗଲେ। ବୈଠକଖାନା ପାଖରେ ଠାକୁର ଘର। ମନ୍ଦିର ସଂଲଗ୍ନ ନାଟମଣ୍ଡପ ଉପରେ ଉପସ୍ଥିତ ହୋଇ ଠାକୁର ଓ ଭକ୍ତଗଣ ଯୁଗଳ ବିଗ୍ରହ ମୂର୍ତ୍ତି ଦର୍ଶନ କଲେ। ଠାକୁର ଯେତେବେଳେ ପ୍ରଣାମ କରୁଥିଲେ, ସେତେବେଳେ ଦଳେ କୀର୍ତ୍ତନିଆ ମନ୍ଦିର ଅଗଣାକୁ ଆସି କୀର୍ତ୍ତନ ଆରମ୍ଭ କଲେ। ଠାକୁର ନାଟମନ୍ଦିରର ଗୋଟିଏ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ କୀର୍ତ୍ତନ ଶୁଣୁଥିଲେ। ହଠାତ୍ କେତେବେଳେ ସେଠାରୁ ଦୌଡ଼ି ଯାଇ କୀର୍ତ୍ତନ ଦଳର ମଧ୍ୟଭାଗରେ ଅବତୀର୍ଣ୍ଣ ହୋଇ ଅର୍ଦ୍ଧବାହ୍ୟ ଦଶାରେ ସିଂହ ବିକ୍ରମରେ ନୃତ୍ୟ କରିବାକୁ ଲାଗିଲେ। ପ୍ରାୟ ଅଧଘଣ୍ଟାଏ ପରେ ଠାକୁରଙ୍କୁ କିଞ୍ଚିତ୍ ପ୍ରକୃତିସ୍ଥ ଦେଖି ଭକ୍ତଗଣ ତାଙ୍କୁ କୀର୍ତ୍ତନ ସମ୍ପ୍ରଦାୟ ଭିତରୁ ଖସାଇ ନେବା ପାଇଁ ଚେଷ୍ଟା କଲେ। ସ୍ଥିର ହେଲା, ଅଳ୍ପ ଦୂରରେ ଅବସ୍ଥିତ ମହାପ୍ରଭୁଙ୍କ ପାର୍ଷଦ ରାଘବ ପଣ୍ଡିତଙ୍କ ଘରକୁ ଯାଇ ଯୁଗଳ ବିଗ୍ରହ ଓ ଶାଳାଗ୍ରାମ ଶିଳା ଦର୍ଶନ କରି ସମସ୍ତେ ନୌକାକୁ ଫେରିବେ। କୀର୍ତ୍ତନ ସମ୍ପ୍ରଦାୟ କିନ୍ତୁ ତାଙ୍କର ସଙ୍ଗ ଛାଡ଼ିଲେ ନାହିଁ। ମହା ଉତ୍ସାହରେ ନାମଗାନ କରି କରି ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଠାକୁର ସେତେବେଳେ 2-4 ପାଦ ଅଗ୍ରସର ହୋଇ ଭାବାବେଶରେ ସ୍ଥିର ହୋଇ ରହିଗଲେ। ବାରମ୍ବାର ଏପରି ହେବାରୁ ଭକ୍ତଗଣ ଅତି ଧୀରେ ଧୀରେ ଅଗ୍ରସର ହେବାକୁ ବାଧ୍ୟ ହେଲେ। ଭାବାବିଷ୍ଟ ଠାକୁରଙ୍କର ଦେବ ବିଗ୍ରହରେ ସେଦିନ ଯେଉଁ ଅପୂର୍ବ ଶ୍ରୀ ଫୁଟି ଉଠିଥିଲା, ତାହାର ଯଥାଯଥ ବର୍ଣ୍ଣନା କରିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ତାଙ୍କର ଉନ୍ନତ ଶରୀର ଆହୁରି ଦୀର୍ଘ ଓ ସ୍ୱପ୍ନଦୃଷ୍ଟ ଶରୀର ସଦୃଶ ଲଘୁ ପ୍ରତୀତ ହୋଇଥିଲା। ଦେହର ରଙ୍ଗ ଉଜ୍ଜ୍ୱଳ ଗୌରବର୍ଣ୍ଣରେ ପରିଣତ ହୋଇଯାଇଥିଲା। ଭାବପ୍ରଦୀପ୍ତ ମୁଖମଣ୍ଡଳ ଦିବ୍ୟଜ୍ୟୋତି ବିକୀର୍ଣ୍ଣ କରି ଚତୁଃପାର୍ଶ୍ୱ ଆଲୋକିତ କରୁଥିଲା। ଶାନ୍ତି ଓ ଆନନ୍ଦପୂର୍ଣ୍ଣ ମୁଖମଣ୍ଡଳ ସେହି ଅନୁପମ ସ୍ୱର୍ଗୀୟ ହସ ଟିକକ ଦୃଷ୍ଟିପଥରେ ପଡ଼ିବା ମାତ୍ରେ ମନ୍ତ୍ରମୁଗ୍ଧ ଭଳି ଜନସାଧାରଣ କିଛି ସମୟ ପାଇଁ
ସମସ୍ତ କଥା ଭୁଲିଯାଇ ତାଙ୍କର ପଦାନୁସରଣ କରିବାକୁ ଲାଗିଲେ। ଉଜ୍ଜ୍ୱଳ ଗୌରିକ ବର୍ଣ୍ଣର ପରିଧେୟ ମଠାଖଣ୍ଡିକ ଏ ଅପୂର୍ବ ରଙ୍ଗକାନ୍ତି ସହିତ ପୂର୍ଣ୍ଣ ସାମଞ୍ଜସ୍ୟରେ ମିଳିତ ହୋଇ ତାକୁ ଅଗ୍ନିଶିଖା ପରିବ୍ୟାପ୍ତ ବୋଲି ଭ୍ରମ ସୃଷ୍ଟି କରୁଥିଲା। କ୍ରମେ ଏକ ବିରାଟ ଜନସଂଘ ଭାବାବିଷ୍ଟ ଠାକୁରଙ୍କୁ ବେଷ୍ଟନ କରି ରାଘବ ପଣ୍ଡିତଙ୍କ କୁଟୀର ଅଭିମୁଖେ ଧୀରପଦରେ ଅଗ୍ରସର ହେବାକୁ ଲାଗିଲା। ସେଠାରେ ପହଞ୍ଚିବାକୁ ପ୍ରାୟ 3 ଘଣ୍ଟା ଲାଗିଗଲା। ଏଠାକୁ ଆସି ମନ୍ଦିର ମଧ୍ୟରେ ଦର୍ଶନ, ସ୍ପର୍ଶନ ଓ ବିଶ୍ରାମ ଦେଇ ଠାକୁରଙ୍କର ଅଧଘଣ୍ଟା ଅତୀତ ହେଲା ଏବଂ ତାଙ୍କ ସହିତ ଆସିଥିବା ବିରାଟ ଜନସଂଘ ଧୀରେ ଧୀରେ ଇତସ୍ତତଃ ଖେଳି ହୋଇଗଲେ। ଭିଡ଼ ଜମିବାର ଦେଖି ଭକ୍ତଗଣ ତାଙ୍କୁ ନୌକାକୁ ଘେନି ଆସିଲେ। ନୌକା କୂଳ ଛାଡ଼ି ଗଙ୍ଗାମତୀକୁ ପ୍ରବେଶ କଲା। ରାତି ପ୍ରାୟ 8:30 ବେଳକୁ ସମସ୍ତେ ଦକ୍ଷିଣେଶ୍ୱର କାଳୀବାଡ଼ିରେ ପହଞ୍ଚିଗଲେ। ଏହିପରି କିଛି ଦିନ ବିତିଗଲା। ଦିନେ ଗୋପାଳ ମା ଦକ୍ଷିଣେଶ୍ୱର ଆସିଥାନ୍ତି। ଠାକୁର ତାଙ୍କୁ